ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ଆଉ ଆପଣ କେମିତି ଅଛନ୍ତି? ଆଉ ମୋର ନିଜ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତମ୍। ମୁଁ ତ କେବେ ଲାଇଭ୍ରେ ଏମିତି ଭିଡ଼ିଓ ବନେଇନି, ଫାର୍ଷ୍ଟ ଟାଇମ୍ ବନାଉଛି। ଆପଣ ଟିକେ ମୋତେ ସପୋର୍ଟିଂ କରନ୍ତୁ। ଆଉ ମୁଁ ଭିଡ଼ିଓ ବନେଇବାର କାରଣ ହେଉଛି ଚୁଟି ଝଡ଼ିବା। ଆଜିକାଲି ସମସ୍ତଙ୍କର ଚୁଟି ଝଡ଼ୁଛି, ମୋର ବି ଝଡ଼ୁଛି। ଦେଖିପାରୁଥିବେ, ଫୁଲ୍ ବି ଦେଖେଇବି। ଏମିତି ବହୁତ ଲୋକଙ୍କୁ କମ୍ ବୟସ 15-16 ବର୍ଷ, 18 ବର୍ଷ, 20 ବର୍ଷ ଏମିତିରେ ବି ଝଡ଼ି ଯାଉଛି। ଝିଅ ପିଲାଙ୍କ ଝଡ଼ୁଛି, ପୁଅ ପିଲାଙ୍କ ଝଡ଼ୁଛି। କିନ୍ତୁ ଆମେମାନେ ବହୁତ ଏମିତି ଚୁଟି ଝଡ଼ିବା ଦ୍ୱାରା ଆମେମାନେ ଯେତେ ହ୍ୟାଣ୍ଡସମ୍ ଥିଲେ ବି ଚୁଟି ଝଡ଼ିବା ଦ୍ୱାରା ହ୍ୟାଣ୍ଡସମ୍ ଦେଖାଯାଆନ୍ତିନି। ଗୋଟେ ପୁଅକୁ ଚୁଟି ଥିବା ଆଉ ଗୋଟେ ଝିଅକୁ ଚୁଟି ଥିବା ହିଁ ଭଲ ଦେଖାଯାଆନ୍ତି। କିନ୍ତୁ ଆମେ ତା'ର ଠିକ୍ ଉପାୟ, ଠିକ୍ ତେଲଟା କେମିତି ପାଇବା, ଯେହେତୁକି ଆମର ହେଉଛି ଚୁଟି ବି ଏମିତି ଆଗ ପରିକା ଉଠିପାରିବ। ତାପରେ ମୁଁ ଅନଲାଇନ୍ରେ ସବୁଠି ଦେଖିଲି ଭିଡ଼ିଓ କି ଆଦିବାସୀ ହେୟାର୍, କି ସବୁଠୁ କେତେ ତ ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ କରୁଛନ୍ତି। ହେଲେ ଆମେ ଅରିଜିନାଲ୍ ତେଲ ପାଇବା କେମିତି? ଅରିଜିନାଲ୍ କେଉଁଟା ଜାଣିବା କେମିତି? ତାପରେ ମୁଁ ଏମିତି ବହୁତ ସର୍ଚ୍ଚ କଲି, ସମସ୍ତ ଭିଡ଼ିଓ ଦେଖିଲି ୟୁଟ୍ୟୁବରେ, ଯେତେ ଲୋକଙ୍କ ସମସ୍ତଙ୍କର ଭିଡ଼ିଓ ଦେଖିଲି। ଆଉ ସେଇ ଆଦିବାସୀ ଭିଡ଼ିଓରେ, ଆଦିବାସୀ ହେୟାର୍ କେତେ ସୁପରଷ୍ଟାର୍, ଆଉ ଆମର ଓଡ଼ିଶାରୁ ବି ଏମିତି ମୁଁ ନାଁ ତ ଏତେ କହିପାରିବିନି, ଆପଣ ବି ଦେଖିପାରୁଥିବେ। ଇନଷ୍ଟାଗ୍ରାମ୍ ଭିଡ଼ିଓ ଚଲାଉଛନ୍ତି, ସମସ୍ତେ ବି ଦେଖିପାରୁଥିବେ। ମୁଁ ବି ଦେଖିଲି, ତାପରେ ଷ୍ଟଡି କଲି। ଫ୍ଲିପକାର୍ଟରେ ସେ ବି କହୁଛନ୍ତି, ଆମର ଆଦିବାସୀ ହେୟାର୍ ଲୋକ ଯେଉଁ ଅଛନ୍ତି ସେମାନେ କହୁଛନ୍ତି ଫ୍ଲିପକାର୍ଟରେ ତାଙ୍କର ହେଉଛି ଅଏଲ୍ ଦିଆଯାଉନି, କି ମେସୋରେ ଦିଆଯାଉନି, କି କୌଣସି ନାହିଁ। ଡାଇରେକ୍ଟ ତାଙ୍କ ସହିତ ମେସେଜ୍ କର, ଚାଟିଂ କର, କଥା ହୁଅ। ଆଉ ଅରିଜିନାଲ୍ ତେଲ ତାଙ୍କ ନମ୍ବର ବି ଅଛି, ଡାଇରେକ୍ଟ କଥା ହେବ। ସେ ଭିଡ଼ିଓ କଲ୍ କରୁଛନ୍ତି, ତାଙ୍କ ସବୁ ଦେଖାଉଛନ୍ତି କେତେ ଲୋକ କେମିତି କାମ କରୁଛନ୍ତି। ଆଉ ପ୍ଲସ୍ ତାଙ୍କର ଅରିଜିନାଲ୍ ତେଲଟା ଟିକେ ଅଧିକ ରେଟ୍ ପଡ଼ିବ। ଆମର ଫ୍ଲିପକାର୍ଟ ଆଉ ମେସୋରେ ଯେମିତି ଆମର 250 ଟଙ୍କା 300 ଟଙ୍କା ଗୋଟେ ପ୍ଲସ୍ ଗୋଟେ ଫ୍ରି, ସେମିତି ନାହିଁ। 1500 ଟଙ୍କା 500 ml। ହଉ ଦେଖିବା, ମୁଁ ଅରିଜିନାଲ୍ ଅଏଲ୍ ତ ଅର୍ଡ଼ର୍ କରିଛି ଅଲରେଡ଼ି। ଅରିଜିନାଲ୍ ଅଏଲ୍ ଆସିଯାଇଛି, ମୁଁ ୟୁଜ୍ କରିନି, କାଲିଠୁ ୟୁଜ୍ କରିବି। ଯେତେବେଳେ ୟୁଜ୍ କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ, ଏମିତି ତ 5-6 ଦିନରେ ଜଣାପଡ଼ିଯିବ ଯେ ଚୁଟି ଝଡ଼ିବା ବନ୍ଦ ହେଇଯିବ। ଆଉ ତାଙ୍କ କହିବାର ମତଲବ ଯେମିତି ଚୁଟି ଝଡ଼ିବା ବନ୍ଦ ହେଇଯିବ। ଆଉ ଯଦି ତୁମର ଚୁଟି ଝଡ଼ି ଯାଇଥିବ, ନୂଆ ଚୁଟି ଆସିବ। ଆଉ ଏଇଟା 3 ମାସ ୟୁଜ୍ କରିବା ପାଇଁ କହିଛନ୍ତି। ଦେଖିବା 3 ମାସ ୟୁଜ୍ କରିବି, ସବୁଦିନ ୟୁଜ୍ କରିବି। ସକାଳେ ସାମ୍ପୁରେ, ରାତିରେ ଯେତେବେଳେ ଶୋଇବ ଏମିତି ମୁଣ୍ଡକୁ ତେଲ ଲଗେଇକି ମାଲିସ୍ କରିବ, ଆଉ ସକାଳେ ସାମ୍ପୁରେ ସଫା କରିଦେବ। ମୁଁ ବି ଡେଲି ସେମିତି କରିକି ଆପଣଙ୍କୁ ପୁରା ଫୁଲ୍ ଭିଡ଼ିଓ ଦେଖେଇବି। 3 ମାସ ପୁରା ଡେଲି ଉଠିଲା ପର୍ଯ୍ୟନ୍ତ ପୁରା ଭିଡ଼ିଓ ପୁରା ଦେଖେଇବି। ଡେଲି ତେଲ ଲଗେଇବା ଭିଡ଼ିଓ ଦେଖେଇବି। ଆଉ ପ୍ଲସ୍ ତା ଯେଉଁ ସାମ୍ପୁ ଧୋଇ ସାରିଲା ପରେ ସକାଳର ଭିଡ଼ିଓ ଦେଖେଇବି। ଡେଲି ଏମିତି 3 ମାସର ଭିଡ଼ିଓ ପୁରା ଫୁଲ୍ ଏକାଠି ଜଏଣ୍ଟ କରି ଦେଖିବି। ଟିକେ ଟାଇମ୍ ଲାଗିବ, କିନ୍ତୁ ତାପରେ ବି ଆପଣଙ୍କ ପାଇଁ ମୁଁ ସେମିତି କରିବି। ଆପଣ ବି ଟିକେ ମୋତେ ସପୋର୍ଟିଂ କରନ୍ତୁ। ଆଉ ମୁଁ ଏମିତି ସତ କଥା ହିଁ ଆପଣଙ୍କ ପାଖକୁ ନେଇକି ଯିବି, ଯେଉଁଟା ସତ, ଯେଉଁଟା ଆକ୍ଚୁଆଲି। କାହିଁକିନା ମୁଁ ଅସୁବିଧାରେ, କାହିଁକିନା ମୋର ବି ଚୁଟି ଦରକାର, ମୋର ବି ଚୁଟି ଝଡ଼ି ଯାଇଛି। ଆପଣଙ୍କୁ ଭୁଲ୍ ଦେଖାଉଛି, ଭିଡ଼ିଓରେ ଦେଖିପାରିବେ। କାହିଁକିନା ବୟସ ହେଇନଥିବ, ଲୋକମାନେ କହିବେ ଆରେ ତୁ ଚନ୍ଦାଟା, କେତେ ଅଧିକ ଏଜ୍ ନାକି ଦେଖାଯିବ। ପିଲା ଏମିତି ବି 18-16 ବର୍ଷ ଯେତେ ଚୁଟି ଝଡ଼ି ଯାଇଥିବେ, ତାଙ୍କୁ କେମିତି ଲାଗିବ? ବୁଢ଼ାଟାକୁ ବାହା ହେଉଛୁ, ଚନ୍ଦାଟାକୁ, ଏଜ୍ ହେଇନଥିବ। ସେମିତି ଏମିତି ବି ସମସ୍ତ ଚୁଟି ଝଡ଼ୁଛି, ମୋର ବି ଝଡ଼ିଛି। ଆଉ ଯଦି କିଛି କାମ ଦେଲା ତ, କାହିଁକିନା ଆଗେ ମୁଁ ଟ୍ରାଏ କରିବି ଆପଣଙ୍କ ପାଇଁ।
ମୁଁ ଆଗେ ନିଜକୁ ଟ୍ରାଏ କରିବି, ନିଜେ ତେଲ ଲଗେଇ ହେବି। ଯଦି ଭଲ କାମ ଦେଲା ତ ଆପଣଙ୍କୁ କହିବି ନାଇଁ ଆପଣ ଲଗେଇ ହୁଅନ୍ତୁ, ଏଇ ତେଲ ଭଲ ଅଛି କି ନାହିଁ। ଯଦି ମୋତେ ବି ମାନେ କାମ ଦେଲାନି କି କିଛି ନାହିଁ, ଅରିଜିନାଲ୍ ତେଲ ଆଣିଛି, ଅଲରେଡ଼ି ବି ଅରିଜିନାଲ୍ ତେଲ ଆସିଛି, ତାପରେ ଯଦି ମୋର ବି କାମ ଦେଲା ନାହିଁ ଆପଣଙ୍କୁ ମୁଁ ମନା କରିଦେବି, ନାଇଁ ଏ ତେଲ ଲଗାନ୍ତୁନି, ଭଲ ନୁହେଁ। ଆଉ ଯଦି ଆପଣ ଏଇ ଭିଡ଼ିଓରେ କମେଣ୍ଟ କରିବେ ନାଇଁ ଆପଣ ଟ୍ରାଏ କରିକି ଜଣାନ୍ତୁ, ତା ମୁଁ ନିଶ୍ଚୟ ଏହାର ସେକେଣ୍ଡ ଭିଡ଼ିଓ ପୋଷ୍ଟ କରିବି। ଆଉ ଏତିକି ମୋତେ ସପୋର୍ଟିଂ କରନ୍ତୁ। ଆଉ ମୋତେ ତ ଭିଡ଼ିଓ କେବେ ବନେଇନି, ଆଉ ତା ଯେଉଁ ଫାଷ୍ଟ ଯେଉଁ ଥମ୍ବନେଲ୍ ନା କ'ଣ କୁହନ୍ତି କେବେ ମୁଁ ଲଗେଇ ଜାଣିନି। ଆଉ ଯଦି କିଏ ଆପଣ ଜାଣିଛନ୍ତି ମୋତେ ଟିକେ ବତେଇ ଦିଅନ୍ତୁ, ମୁଁ ଆପଣଙ୍କ ପାଇଁ ମୁଁ ନୂଆ ନୂଆ ଭିଡ଼ିଓ ଏମିତି ପୋଷ୍ଟ କରିବି। ହଉ ରଖୁଛି, ଜୟ ଜଗନ୍ନାଥ।